ସାଙ୍ଗମାନେ, ଏଇ ପିଲାଟାକୁ ଦେଖ, ସେ ରାଗିକିନା ବସିଛନ୍ତି କେମିତି ଆମ ମା। ମୁଁ ମୋର ବଇଛି, ତୋର କଣ? ତ ଭୋକ କରୁନି ଆଉ? ସବୁଦିନ ଗାଧେଇ ସାରିକି ଭୋକ କରେ, ଆଜି କରୁନି? ନାଇଁ, ଭୋକ କନି। ସେଦିନ ଦିନ ମାନ ଗୋଟା ରହିଲି, ରାତି 10ଟା। ଇଟିଲି, ବରା, କାକରା ଖାଇ ଦେଇଥିଲି ବୋଲି ଭୋକ କରୁନି। ଆଜି ଆଜି ଭୋକ କରୁନାହିଁ, ମୁଁ କାହିଁ ଖାଇବି ଇଚ୍ଛା। ସାଙ୍ଗମାନେ, ମା ବହୁତ ରାଗିଛନ୍ତି। ଖାଇବାକୁ ଡାକିଲା ବେଳକୁ ଖାଉନାହାନ୍ତି, ମିଛରେ କହୁଛନ୍ତି ମୋତେ ଭୋକ କରୁନି। କାହିଁକି ରାଗିଛନ୍ତି, ଚାଲନ୍ତୁ ପଚାରିବା ତାଙ୍କ ପୁତ୍ରମଣି ଠାରୁ। ପୁତ୍ରମଣି ତ ନାହାନ୍ତି, ତାଙ୍କ ପୁତ୍ରୀ ଠାରୁ ପୁଛିବା। ପିସା, ତମେ ଏମିତି ଆସିଲ, ସାଇକେଲକୁ ନଉଟାଇ ଦେଲ। ଇଆଡ଼େ ଆସ, ଇଆଡ଼େ ଆସ, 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 ଇଆଡ଼େ ଆସ, ଆସ, ଏଇଠିକି ଆସ। କଣ ଖରାପ କଥା କୁହ? ମା କାହିଁକି ରାଗିଛନ୍ତି? ମା କାହିଁକି ରାଗିଛନ୍ତି କୁହ ପିସା। ମା କାହିଁ ରାଗିଛନ୍ତି କୁହ ପିସା। ଆପଣ ତ ତାଙ୍କ ଜଇଁ ହେବେ, ଆପଣ ସମାଧାନ କରନ୍ତୁ। କାହିଁକି ରାଗିଛନ୍ତି ଆମ ମା, ଖାଉନାହାନ୍ତି, କୁହନ୍ତୁ ପିସା। ତାଙ୍କର ପାନ ଭାଙ୍ଗିବାରେ ବ୍ୟସ୍ତ, ଆଉ ସେ ଆଉ କ'ଣ କହିବେ? ଝରା ନା ଲୁହ, ଭୁଲ ପାଇକି ଆସ, ଏଠିକି ଆସ। ମା କାହିଁ ରାଗିଛନ୍ତି କୁହ। ଯିବେ ତା ବାପ ଘରକୁ। କାହିଁ କେମିତି ହଠାତ୍ ଯିବେ ବାପ ଘରକୁ, କୁହନ୍ତୁ। ସେ ଯିବ, ତା ରୁଷି ଯିବ ଆଉ। ଏଇ ଗୋଟେ ଜିନିଷ କହୁଛି ସାଙ୍ଗମାନେ, ଏଇ ଜିନିଷଟାକୁ ଜଲଜିରା, ଏଇଟାକୁ ପିଲାବେଳେ କିଏ କିଏ ଖାଅ ସବୁ? ମୁଁ ତ ବହୁତ ଖାଏ ସ୍କୁଲରେ ପଢ଼ିଲା ବେଳେ। ଆମର ଏଜ୍ର ପିଲାମାନେ କିଏ କିଏ ଖାଅ, ଏବେ ଖାଉଛ ନା ନାହିଁ, କହିବ କମେଣ୍ଟ କରିକି। ଆମେ ଏବେ ଖାଉ। ହେଲା, ମାଆକୁ ଟିକେ ଏଉଥିରୁ ଦବା, ସେ ଟିକେ ଟେଷ୍ଟ କରିବ। ମା, କାନ୍ଦ ନା, ଆଉ ନିଅ ଟିକେ ଜଲଜିରା ପା। ଏ ଗୋଟା ଦେখ, ଧର, ଚାଲିଗଲା, ଦେଖିଲୁ? ଆସୁ ଆସୁ ସେ ମାଛଟା ଚାଲିଗଲା, କୋଉଠି ନେଇଗଲା? ମା, ନିଅ ଟିକେ ଟେଷ୍ଟ କରିଦିଅ। ମୋର କଣ ହବ? ଖାଇବ ପା। ନାଇଁ, ମୁଁ ଖାଇବି। ଇଏ ଭଲ ଜିନିଷଟା, ଜଲଜିରା ବା। ତୁ ଖା। ଓହୋ। ନେଇଗଲା। ଖାଅ, ଖାଅ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମା କେମିତି ଜଲଜିରାକୁ ଖାଉଛନ୍ତି। ଆଉ ହଁ, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ ଆପଣ ଜଲଜିରା ପିଲାବେଳେ ବହୁତ ଖାଉଥିଲେ କି ନାହିଁ। ମୁଁ ତ ବହୁତ ଖାଉଥିଲି। ଆଉ ଆପଣ ଖାଉଥିଲେ କି ନାହିଁ, ଏବେ ବି ଖାଉଛନ୍ତି କି ନାହିଁ? ମୁଁ ତ ଏବେ ବି ଖାଉଛି। ହେଲେ କହିବେ। ଆଉ ନଇବା ଭଲ ଜିନିଷଟା, ତାକୁ ମୋଡ଼ି ମାଡ଼ି ସାଇଲେ ଖାଉନ। ତ ଅଦିନ କରିଛି, ତୁ ଖା ନେ। ଆଉ ହଉ ଦିଅ, ତମେ ନ ଖାଅ, ମୁଁ ତାକୁ ଖାଇଦେବି ସବୁ, ମତେ ନିଅଣ୍ଟ। ପାନ ପଡିଗଲା ବାଲି ଦେଖା। ପିସା ବସିକି ଆମର ପାନ ଭାଙ୍ଗୁଛନ୍ତି। ଦେଖନ୍ତୁ କେମିତି ପାନ ଭାଙ୍ଗୁ। ଖାଇ ଯାଇଛି ଚୂନ। ସେ ଘଣ୍ଟା। ଚୂନ ଦିଆ ହେଇଛି, ଗୁଆ ପତି।